ଖବରରେ ଓଡ଼ିଶା ପ୍ରାଇମ୍ ବୁଲେଟିନକୁ ପୁଣି ଥରେ ସ୍ୱାଗତ। ପାଟଣାରେ ବ୍ଲକ ସ୍ତରୀୟ ସ୍ୱାଧୀନତା ଦିବସ ବ୍ଲକ ମୁଖ୍ୟ କାର୍ଯ୍ୟାଳୟ ପାଟଣା ମିନି ଷ୍ଟାଡିୟମଠାରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ପାଟଣା ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଋଷିକେଶ ନାୟକ ପତାକା ଉତ୍ତୋଳନ କରିବା ସହ ସମବେତ ପ୍ୟାରେଡ଼ରେ ଅଭିବାଦନ ଗ୍ରହଣ କରିଥିଲେ। ବୌଦ୍ଧ ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ଥାନୀୟ କଚେରୀ ପଡ଼ିଆଠାରେ 72ତମ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ଅନୁସୂଚିତ ଜାତି ଓ ଜନଜାତି ଉନ୍ନୟନ ମନ୍ତ୍ରୀ ରମେଶ ଚନ୍ଦ୍ର ମାଝୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆନୁଷ୍ଠାନିକ ଭାବେ ଜାତୀୟ ପତାକା ଉତ୍ତୋଳନ କରିବା ସହିତ ସମବେତ ଜନତାଙ୍କ ଉଦ୍ଦେଶ୍ୟରେ ଅଭିଭାଷଣ ପ୍ରଦାନ କରିଥିଲେ। ପରେ ପରେ ସମ୍ମିଳିତ ପ୍ୟାରେଡ଼ରେ ଅଭିବାଦନ ଗ୍ରହଣ କରିଥିଲେ। ତେବେ ଲଘୁଚାପ ଫଳରେ ପ୍ରବଳ ବର୍ଷାକୁ ଦୃଷ୍ଟି ଆଗରେ ରଖି ଛାତ୍ରଛାତ୍ରୀମାନଙ୍କୁ ପ୍ୟାରେଡ଼ରେ ଅଂଶଗ୍ରହଣ ନ କରିବାକୁ ସରକାରଙ୍କ କଡ଼ାକଡ଼ି ନିର୍ଦ୍ଦେଶ ଦେଇଥିବା ହେତୁ ଜିଲ୍ଲାରେ ସ୍ୱାଧୀନତା ଦିବସ ଫିକା ପଡ଼ିଯାଇଥିଲା। ବୌଦ୍ଧ ଜିଲ୍ଲାରେ ଲଘୁଚାପ ଜନିତ ଲଗାଣ ବର୍ଷା ଜାରି। ଉପର ମୁଣ୍ଡରେ ପ୍ରବଳ ବର୍ଷା ସହିତ କଳାହାଣ୍ଡିର ହାତୀ ନଦୀରେ ବନ୍ୟା ପାଣି ତେଲ ନଦୀରେ ପ୍ରବାହିତ ହେଉଥିବାରୁ ତେଲ ନଦୀରେ ବିପଦ ସଙ୍କେତ ଉପରେ ପ୍ରବାହିତ ହେଉଛି ବନ୍ୟା ଜଳ। ଫଳରେ କଣ୍ଟାମଳ ଘଣ୍ଟାପଡ଼ାର 41 ନମ୍ବର ରାଜ୍ୟ ରାଜପଥର ଅଡ଼ାଗୁଡ଼ି ପୋଲ ଉପରେ 4 ଫୁଟ ଉଚ୍ଚତାରେ ବନ୍ୟା ପାଣି ପ୍ରବାହିତ ହେଉଛି। ତେବେ ଏନେଇ ସମ୍ପୂର୍ଣ୍ଣ ଭାବେ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଠିକ୍ ସେହିପରି ମଲ୍ଲିକୁଦ ବରଗାଁ ପଞ୍ଚାୟତର ମଲ୍ଲିକୁଦ ବାଞ୍ଜିନାଳ ଏବଂ ବିଞ୍ଚୁଷଡ଼ ପୋଲ ଉପରେ 3.5 ଫୁଟ ଉଚ୍ଚତାରେ ବନ୍ୟା ପାଣି ପ୍ରବାହିତ ହେଉଛି। ଘଣ୍ଟାପଡ଼ା ପଞ୍ଚାୟତର 40ରୁ ଉର୍ଦ୍ଧ୍ୱ ଗାଁ ଏବେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇପଡ଼ିଥିବା ଜଣାପଡ଼ିଛି। ଗୋଟେପଟେ ଲଗାଣ ବର୍ଷା ଜାରି ରହିଥିବା ବେଳେ ଅନ୍ୟପଟେ ତେଲ ନଦୀରେ ବନ୍ୟା ଜଳ ପ୍ରବାହିତ ବିପଦ ସଙ୍କେତ ଉପରେ ରହିଥିବାରୁ ତେଲ ନଦୀ କୂଳରେ ଥିବା ଗାଁ ଲୋକେ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ବର୍ତ୍ତମାନ ସୁଦ୍ଧା ପ୍ରଶାସନ ପକ୍ଷରୁ କୌଣସି ସୁବିଧା ସୁଯୋଗ ବନ୍ୟା ପୀଡ଼ିତ ଅଞ୍ଚଳରେ ପହଞ୍ଚି ନଥିବା ଜଣାପଡ଼ିଛି। ଗତକାଲି ସମଗ୍ର ଦେଶରେ 72ତମ ସ୍ୱାଧୀନତା ଦିବସ ଧୁମ୍ଧାମ୍ରେ ପାଳିତ ହୋଇଥିବା ବେଳେ ରାଷ୍ଟ୍ରୀୟ ରାଜଧାନୀ ଦିଲ୍ଲୀର ଲାଲକିଲ୍ଲାଠାରୁ ଆରମ୍ଭ କରି ସମସ୍ତ ସରକାରୀ ବେସରକାରୀ କାର୍ଯ୍ୟାଳୟ ଓ ବିଭିନ୍ନ ସ୍କୁଲ କଲେଜରେ ମଧ୍ୟ 15 ଅଗଷ୍ଟ ପାଳିତ ହୋଇଯାଇଛି। ସେହିପରି ମହାନଗର ଦିଲ୍ଲୀରେ ବସବାସ କରୁଥିବା କେତେକ ପ୍ରବାସୀ ଓଡ଼ିଆ ସଂଗଠନ ମଧ୍ୟ ସ୍ୱାଧୀନତା ଦିବସ ପାଳନ କରିବା ଦେଖାଦେଇଥିଲା। ଦକ୍ଷିଣ ଦିଲ୍ଲୀର ଲାଡ଼ୁ ସରାଇଠାରେ ଥିବା ପ୍ରାଚୀନ ହନୁମାନ ମନ୍ଦିର ପରିସରରେ ପ୍ରଗତି ଓଡ଼ିଆ ସମାଜ ତରଫରୁ କୁନି କୁନି ପିଲାମାନଙ୍କ ସହ ସଂଗଠନର ପ୍ରମୁଖ କର୍ମକର୍ତ୍ତାମାନଙ୍କ ଉପସ୍ଥିତିରେ ସଂଗଠନର କାର୍ଯ୍ୟକାରୀ ସଦସ୍ୟ ଇଞ୍ଜିନିୟର ବିପ୍ରଚରଣ ସେଠୀ ଜାତୀୟ ପତାକା ଉତ୍ତୋଳନ କରି ଅଭିଭାଷଣ ପ୍ରଦାନ କରିଥିଲେ। ଆଜିର 72ତମ ସ୍ୱାଧୀନତା ଦିବସ ଅବସରରେ ସମଗ୍ର ଦେଶବାସୀଙ୍କୁ ପ୍ରଗତି ଓଡ଼ିଆ ସମାଜ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ପ୍ରଗତି ଓଡ଼ିଆ ସମାଜ ବିଗତ 6 ମାସ ମଧ୍ୟରେ ରେଜିଷ୍ଟ୍ରିମୁକ୍ତ ହେଲେ ମଧ୍ୟ ସାହାଯ୍ୟ ସହଯୋଗ ନେଇ ଆଜି ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି, ସେଥିପାଇଁ ଆମେ ବହୁତ ଗର୍ବିତ। ଏବଂ ଏହି ଅବସରରେ ମୁଁ ସମଗ୍ର ଦେଶବାସୀ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ ମା କଶ୍ଚିତ୍ ଦୁର୍ଭାଗ ଭାବେ ଏହି ଆଶା ଏବଂ ପ୍ରାର୍ଥନା ଭଗବାନଙ୍କ ନିକଟରେ କରୁଛି। ଗଜପତି ଜିଲ୍ଲା ମୋହନା ଆର୍ ଉଦୟଗିରିର ବିଭିନ୍ନ ସରକାରୀ ଓ ବେସରକାରୀ ଅନୁଷ୍ଠାନମାନଙ୍କରେ 72ତମ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ରାଜ୍ୟରେ ଲାଗି ରହିଥିବା ବର୍ଷା ପାଇଁ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଛାତ୍ରଛାତ୍ରୀମାନେ ପ୍ୟାରେଡ଼ରେ ଭାଗ ନ ନେଇ ନିଜ ନିଜ ବିଦ୍ୟାଳୟରେ ଜାତୀୟ ପତାକା ଉତ୍ତୋଳନ କରିବା ସହ ନିଜ ନିଜ ଘରକୁ ଫେରିଯାଇଥିଲେ। ତେବେ ବିଭିନ୍ନ ସରକାରୀ କାର୍ଯ୍ୟାଳୟମାନଙ୍କରେ ବିଭାଗୀୟ ଅଧିକାରୀମାନେ ପତାକା ଉତ୍ତୋଳନ କରିଥିଲେ। ଦେଶ ସ୍ୱାଧୀନତା ପାଇଁ ପ୍ରାଣବଳି ଦେଇ ଶହୀଦ ହୋଇଥିବା ଯାଜପୁର ଜିଲ୍ଲା ବରୀ ଅଞ୍ଚଳରୁ ଶହୀଦମାନଙ୍କ ସ୍ମୃତି ପାଇଁ ଶହୀଦ ସ୍ତମ୍ଭ ଓ ଶହୀଦ ପିଣ୍ଡି ସରକାରଙ୍କ ପର୍ଯ୍ୟଟନ ବିଭାଗ ନିର୍ମାଣ କରିଥିଲା 2006 ମସିହାରେ। ଦେଶ ସ୍ୱାଧୀନତାର 69 ବର୍ଷ ପରେ ଯାଜପୁର ଜିଲ୍ଲା ବରୀ ଅଞ୍ଚଳରୁ ସ୍ୱାଧୀନତା ସଂଗ୍ରାମୀ ଶହୀଦମାନଙ୍କ ସ୍ମୃତିକୁ ସାଉଁଟି ରଖିବା ପାଇଁ ଚିନ୍ତା କରିଥିଲା ପର୍ଯ୍ୟଟନ ବିଭାଗ। ମାନ୍ୟବର ମୁଖ୍ୟମନ୍ତ୍ରୀ ଓ ତତ୍କାଳ ମନ୍ତ୍ରୀ ତଥା ବରୀ ବିଧାୟକ ଦେବାଶିଷ ନାୟକ ଶହୀଦମାନଙ୍କ ସ୍ମୃତିକୁ ସାଉଁଟି ରଖିବା ପାଇଁ ଶହୀଦ ସ୍ତମ୍ଭ ଓ ଶହୀଦ ପିଣ୍ଡିକୁ 2006ରେ ଉଦ୍ଘାଟନ ମଧ୍ୟ କରିଥିଲେ। ଏଠାରେ ଏକ ଶହୀଦ ସ୍ତମ୍ଭ ସହିତ 12ଟି ଶହୀଦ ପିଣ୍ଡି ରହିଛି, କିନ୍ତୁ ଦୀର୍ଘ 12 ବର୍ଷ ବିତିଯାଇଥିଲେ ମଧ୍ୟ ଏହି 12ଟି ଶହୀଦ ପିଣ୍ଡିରେ କୌଣସି ସ୍ୱାଧୀନତା ସଂଗ୍ରାମୀଙ୍କ ସ୍ମୃତି ଫଳକ ବା ମୂର୍ତ୍ତି ରହିପାରିଲା ନାହିଁ, ଯାହା ଜିଲ୍ଲାର ଶହ ଶହ ସଂଗ୍ରାମୀ ପରିବାର ସହ ବୁଦ୍ଧିଜୀବୀମାନଙ୍କୁ ମର୍ମାହତ କରିଛି। ବଡ଼ ଦୁଃଖର କଥା, ପୂଜ୍ୟ ପୂଜାର ବ୍ୟତିକ୍ରମ ଦେଖିବାକୁ ମିଳିଛି ରାଜ୍ୟ ପର୍ଯ୍ୟଟନ ବିଭାଗର। ବଲାଙ୍ଗୀର ଜିଲ୍ଲା ପାଇଁ ନୂଆଖାଇ ଲଗ୍ନ ବାହାରିଛି। ନିଜ ଅଞ୍ଚଳରେ ଇଷ୍ଟ ଦେବୀଙ୍କ ରାଶି ଓ ନକ୍ଷତ୍ରକୁ ଗଣନା କରି ନବାନ୍ନ ଭକ୍ଷଣ ପାଇଁ ଶୁଭ ଲଗ୍ନ ବାହାର କରିଥାନ୍ତି ପଣ୍ଡିତ। ବଲାଙ୍ଗୀର ଜିଲ୍ଲାର ଇଷ୍ଟଦେବୀ ମା ପାଟଣେଶ୍ୱରୀ, ସମଲେଶ୍ୱରୀ ଏବଂ ପାଟଣା ମହାରାଜଙ୍କ ନାମ ନକ୍ଷତ୍ରକୁ ଗଣନା କରି ଏଥରର ଶୁଭ ଲଗ୍ନ ବାହାର କରିଛନ୍ତି ରାଜଜ୍ୟୋତିଷ ଓ ପଣ୍ଡିତମାନେ। ଆସନ୍ତା ଭାଦ୍ରବ ଶୁକ୍ଳପକ୍ଷ ପଞ୍ଚମୀ ତିଥି ସେପ୍ଟେମ୍ବର 14 ତାରିଖ ଶୁକ୍ରବାର
तुला लग्न में सका 10:15 रु 10:29 भितर इष्टदेवी माँ पाटणेश्वरी और समलेश्वरी पाखे नर्बान अर्पण हो जिलावासी नवान भक्षण करेंगे। परंपरा अनुसार आज शैलश्री प्यालेस परिसर में नीलकंठ मंदिर ठारे भगवान गणेशों पूजा अर्चना पर नुआखाई लग्न को सार्वजनीन कर लग्न निर्धारण कमिटी सभापति पंडित टिकेश्वर गुरु अध्यक्षत राजपुरोहित पंडित मान उपस्थित चलित बर्ष नुआखाई लग्न बाहर कर महाराजांकर हेउछंती मां पाटणेश्वरी प्रधान सेवक तांकर निर्देश अनुसार प्रतिवर्ष ए लग्न को निर्धारित करा जाय। एथिरे मां पाटणेश्वरी राशि नक्षत्र तथा महाराजांकर राशि नक्षत्र अनुजाई लग्न निर्णय करा जाय। चलित वर्ष भाद्रव शुक्ल पंचमी 14/9/2018 शुक्रवार विशुद्ध तूल लग्ने तूल नवांशरे सकाळ 10:15 रु 10:29 मध्य केवल बलांगीर जिला पाई यह उद्दिष्ट समग्र देवादेवी मानकर पाखरे नवान्न लागि कराइ। आज रायगढ़ जिले में 72तम स्वाधीनता दिवस पालन उत्सव अनुषित हो कार्यक्रम में ओडिया राज्यर मान्यवर खाउटी और जोगाण विभाग तथा समवाय मंत्री श्रीजुक्त सूर्य नारायण पात्र मुख्य अतिथि भाव जोगदे। शुभगण पर्व रायगढ़ विधायक श्री लालबिहारी हिमारिका जिलापाल प्रमुख उपस्थित थे। राज्य सरकार का आदेश क्रमे आज सीआरपीएफर और पारामिलिटारी अर्धसामरिक बाहन प्यारेड में भाग नहीं अति सुंदर भाव निजर प्यारेड प्रदर्शन कर जिलावासी उत्साहित करपर मंत्री श्री पात्र निजर वक्तव्य देवास आज मुख्यमंत्री घोषणा क्रमे रायगढ़ जिला स्वास्थ्य विभाग में जनकल्याण बीमार शुभारंभ कर किसी जन को से निज हस्तरे बीमा प्रदान करने रोगी को फल बंटन कर उत्तर पश्चिम बंगोपसागर में सृष्टि लघुचाप घनीभूत हो अवपात्र रूप नहीं। यार प्रभाव में आज रात राज्य 14 जिले में प्रबल वर्षा हो वर्षा झड़ तोफान और वज्रपात सतर्क सूचना जारी कर भुवनेश्वर आंचलिक पाणीपा केन्द्र इस समय घर न बाहर परामर्श दि जाए। आज राति 9 सुधा गंजाम गजपति रायगढ़ कोरापुट कलाहांडी नवरंगपुर मलकानगिरि कंधमाल नुआपड़ा सोनपुर बौद्ध पुरी नयागढ़ खोर्धार प्रबल वर्षा हो वज्रपात समय घंटा प्रति 50-60 किलोमीटर बेगर पवन बहब तेणु यह समय समुद्र भितर को नजावाई मत्स्यजीवी मानक परामर्श दि जाए। लगाण वर्षा दक्षिण ओडिशा रे तांडव रची 24 घंटा धरी वर्षा लगि रही कोरापुट रायगढ़ मलकानगिरि कलाहांडी नवरंगपुर जिले में स्थिति संगीन हो बहु स्थान में नई नाल उछुड़ी जोगाजोग विच्छिन्न हो वंशधारा नागावली नदी में बन्या परिस्थिति सृष्टि होइथिबारु लोके एबे आतंकित हो पड़िछन्ति। नरला रूपा रोड मध्य रेलवे ब्रिज ट्रैक धोई जाइथिबा फळरे माटी अतडा खसीजिबारु रायगढ़ कोरापुट रूट रे ट्रेन चलाचल मध्य प्रभावित होइछि। ओडिशा प्राइम बुलेटिन को एठी रखुछु अधिक खबर पाए लगन करंतु आम वेबसाइट www.helinesodisha.com रे रहुछु। नमस्कार।